ପାକିସ୍ତାନ ନିର୍ବାଚନ ପରେ ଫଳାଫଳକୁ ନେଇ ଗତ ଚାରିଦିନ ହେଲା ଜାରି ଅନିଶ୍ଚିତତା ରବିବାର ଦିନ ଦୂର ହୋଇଛି। ପାକିସ୍ତାନ ନିର୍ବାଚନ କମିଶନର ଇସିପି ରବିବାର ଦିନ ନିର୍ବାଚନର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଅଧିକାରିକ ଭାବେ ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ଏହି ଘୋଷଣା ପରେ କେଉଁ ପାର୍ଟିକୁ କେତୋଟି ଆସନ ମିଳିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ତେବେ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଏ ଇନସାଫର ପ୍ରାର୍ଥୀମାନେ ଏଥର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ଫଳାଫଳରେ ସ୍ୱାଧୀନ ପ୍ରାର୍ଥୀମାନେ ଅଗ୍ରଣୀ ରହିଛନ୍ତି। ତେବେ ନିର୍ବାଚନ ଫଳାଫଳ ଏବଂ ଭୋଟିଂକୁ ନେଇ ଇମ୍ରାନ ଅନିୟମିତତା ଅଭିଯୋଗ ଆଣିଥିଲେ, ହେଲେ ଏବେ ଫଳାଫଳ ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାରି ଚୂଡ଼ାନ୍ତ ଫଳାଫଳରେ କୌଣସି ରାଜନୈତିକ ଦଳକୁ ସ୍ପଷ୍ଟ ବହୁମତ ମିଳିନଥିବା ଘୋଷଣା କରାଯାଇଛି। ତେବେ ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁଯାୟୀ ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ 101 ଗୋଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ତିନିଥର ପ୍ରଧାନମନ୍ତ୍ରୀ ଥିବା ମିଆଁ ନୱାଜ ସରିଫଙ୍କ ପିଏମ୍ଏଲ୍ଏନ୍ ପାର୍ଟି ପ୍ରାର୍ଥୀମାନେ 75 ଆସନରେ ବିଜୟୀ ହୋଇଥିବା ବେଳେ ସଂସଦରେ ସବୁଠୁ ବଡ଼ ପାର୍ଟି ଭାବରେ ଉଭା ହୋଇଛନ୍ତି। ବିଲାୱଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପିକୁ 54 ଆସନ ମିଳିଛି। ସେହିପରି ମୁତାହିଦା କୌମି ମୁଭମେଣ୍ଟ ପାକିସ୍ତାନ ଏମ୍କ୍ୟୁଏମ୍ପିକୁ 17 ଆସନ ମିଳିଛି। ଏହା ଛଡ଼ା ଦେଶର 12 ଆସନରେ ଛୋଟ ଛୋଟ ଦଳମାନେ ମଧ୍ୟ ବିଜୟୀ ହୋଇଛନ୍ତି। ଇସିପି 265 ଆସନରୁ 264 ଫଳାଫଳ ଘୋଷଣା କରିଛନ୍ତି। ତେବେ ପାକିସ୍ତାନରେ ସରକାର ଗଠନ ନିମନ୍ତେ କୌଣସି ପାର୍ଟିକୁ 133 ଆସନ ହାସଲ କରିବା ଦରକାର, ହେଲେ ନିର୍ବାଚନ ଫଳାଫଳରେ କୌଣସି ରାଜନୈତିକ ଦଳକୁ ଏହି ମ୍ୟାଜିକ୍ ନମ୍ବର ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପାକିସ୍ତାନରେ କିଏ ଗଢ଼ିବ ସରକାର। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ବଢ଼ୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଢ଼ିବାକୁ ନବାଜ ସରିଫ ଏବଂ ବିଲାୱାଲ ଭୁଟ୍ଟୋ ଏକାଠି ହୋଇଛନ୍ତି। ପାକିସ୍ତାନରେ ନିର୍ବାଚନ ସରିବାର 3 ବିତିଗଲାଣି, କିନ୍ତୁ କିଏ ସରକାର ଗଢ଼ିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନିର୍ବାଚନ ଫଳାଫଳ ଆସିବା ପରଠୁ ରାଜନୈତିକ ସଙ୍କଟ ମଧ୍ୟ ଦେଖାଦେଇଛି। ଉଭୟ ନବାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଦଳ ଏବଂ ଇମ୍ରାନ ଖାନଙ୍କ ତେହରିକ ଏ ଇନସାଫ ବା ପିଟିଆଇ ଦଳ ସରକାର ଗଢ଼ିବାକୁ ଦାବି କରିଛନ୍ତି। ପାକିସ୍ତାନରେ ମୋଟ 265 ଆସନରୁ 257 ଆସନର ଫଳାଫଳ ଆସିଛି। ଆହୁରି 8 ଆସନର ଫଳାଫଳ ଆସିବାର ବାକି ରହିଛି। ଆଉ ସେଥିରୁ ପିଟିଆଇ ସର୍ବାଧିକ 102 ଆସନ ଜିତିଥିବା ବେଳେ ପାକିସ୍ତାନ ମୁସଲିମ ଲିଗ୍ 73 ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି 54 ଆସନରେ ବିଜୟୀ ହୋଇଛନ୍ତି। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବା ବେଳେ ସରକାର ଗଢ଼ିବାକୁ ହାତ ମିଳାଇଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି, ହେଲେ ଉଭୟଙ୍କ ଆସନ ସଂଖ୍ୟା ମ୍ୟାଜିକ୍ ନମ୍ବର ଠାରୁ ମଧ୍ୟ ପଛରେ ରହିଯାଇଛି। ସରକାର ଗଢ଼ିବାକୁ 133 ଆସନର ଆବଶ୍ୟକତା ଥିବା ବେଳେ ସେମାନଙ୍କୁ ଆହୁରି 7 ଆସନର ଆବଶ୍ୟକତା ରହିଛି। ସେପଟେ ପିଟିଆଇକୁ ସରକାର ଗଢ଼ିବାକୁ ଆହୁରି 31 ଆସନର ଆବଶ୍ୟକତା ରହିଛି। ଯେହେତୁ ପାକିସ୍ତାନ ମୁସଲିମ ଲିଗ୍କୁ ପାକିସ୍ତାନ ଆର୍ମିର ସମର୍ଥନ ରହିଛି, ତେଣୁ ସେମାନେ ସରକାର ଗଢ଼ିବାର ଅଧିକ ସୁଯୋଗ ରହିଛି। କିନ୍ତୁ ଏହି 3 ଛାଡ଼ି 36 ଆସନରେ ବିଜୟୀ ହୋଇଥିବା ସ୍ୱାଧୀନ ଏବଂ ଛୋଟ ଦଳଗୁଡ଼ିକର ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକା ନିଭାଇପାରନ୍ତି। ସେପଟେ 8 ଆସନରେ ଫଳାଫଳ ଆସିବାର ବାକି ରହିଛି। ତେବେ ରାଷ୍ଟ୍ରପତି ପ୍ରଥମେ କେଉଁ ଦଳକୁ ସରକାର ଗଢ଼ିବାକୁ ନିମନ୍ତ୍ରଣ କରିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ହେରଫେର କରାଯାଇଥିବା ଅଭିଯୋଗ ଆଣି କୋର୍ଟ ବି ଯାଇଛନ୍ତି। ସେପଟେ ଜେଲରେ ଥିବା ଇମ୍ରାନ ଖାନଙ୍କୁ 13 ମାମଲାରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆର୍ଥିକ ସଙ୍କଟରେ ଫସିଥିବା ପାକିସ୍ତାନର ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନର ଫଳାଫଳ ଆସିବା ପରେ ପାକିସ୍ତାନରେ ପ୍ରହସନ ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ପ୍ରସଙ୍ଗ ପାଲଟି ଯାଇଛି। ଏହାରି ଭିତରେ ଜେଲରେ ଥିବା ଇମ୍ରାନ ଖାନ 12 ମାମଲାରେ ଜାମିନ ପ୍ରଦାନ କରିଛି କୋର୍ଟ। ଆଉ ତାଙ୍କ ଦଳ ନବାଜ ସରିଫଙ୍କ ପାର୍ଟି ଭିତରେ ସରକାର ଗଢ଼ିବାକୁ ନେଇ ଚାଲିଛି ହାଇ ଡ୍ରାମା, ଯାହା ଉପରେ ସମଗ୍ର ବିଶ୍ୱର ବର୍ତ୍ତମାନ ଦୃଷ୍ଟି ରହିଛି। ତେବେ ସବୁଠାରୁ ଯାହା ସମସ୍ତଙ୍କୁ ଚକିତ ବା ଆଶ୍ଚର୍ଯ୍ୟ କରିଛି ତାହା ହେଉଛି ଜେଲ୍ ଭିତରେ ଥାଇ ସମସ୍ତଙ୍କୁ ଚମକେଇ ଦେଇଛନ୍ତି ଇମ୍ରାନ ଖାନ।
65 आसन रे आगुआ अछंति पीटीआई समर्थित प्रार्थी बहु पछरे पड़ी जाइछंति भुट्टो एवं शरीफ कदळ कथा रे कोंति नेता सबो बेले नेता नेता जेउठी छिडा होइ जांति तांको पाखरे समर्थकक भिड़ आपे आपे लागि जाय पड़ोसी पाकिस्तान नु हुए तो एमिति जने नेता को नै एबे भारी जोरे चर्चा हेउछि नेता मैदान ने नहंती किंतु तांको समर्थक निर्वाचन लडुछंति जेल थाई जनता एवं समर्थकों को एमिति प्रभावित करी पारिछंती जे वोट गणति रे तांकु हुए तो सफलता मिलिबाकु जाउछि आज्ञा हां दर्शक बंधु आमे कहूँ पाकिस्तान क्रिकेटर तथा पूर्वतन अधिनायक तथा पूर्वतन प्रधानमंत्री इमरान खान को कथा दल निषिद्ध हो सारी नेता जेल रे अछंती किंतु हारी नहंती इमरान पाकिस्तान तेहरीक ए इंसाफ बा पीटीआई दल को निर्वाचन कमिशन निषिद्ध कर देछि सत किंतु दलर समर्थित प्रार्थी भावरे मैदान ने लड़ुचंती इमरान को समर्थन करुथिबा प्रार्थी निर्वाचन फलाफल जो संख्या आसुची ताहा समस्तंकु आश्चर्य करि दैछि बिलावल भुट्टोंक दल पीपीपी दौड़े सभा पछरे पड़िथिबा बेले नवाज शरीफ दल पीएमएलएन दल मध्य इमरान खान प्रार्थी ठारु पछरे पड़िछंती हेले प्रारंभिक ट्रेंड रो संख्या गणित को अणदेखा करि नवाज शरीफ दाबी करिछंती जे तांको दल एकक संख्या गरिष्ठता हासिल करिछि जदिओ पाकिस्तान गणतंत्र को कंढेई गणतंत्र बोली समालोचना करा जाए एवं सेना परिचालित यंत्र बोली अभिजोग हुए तथापि सेनार रणनीति को चकमा देई आगरे अछंती इमरान खान जहां खबर आसी पाकिस्तान प्रमुख गणमाध्यम डन रिपोर्ट अनुजाई पीटीआई समर्थित प्रार्थी 61 आसन रे आगुआ थिबा बेले नवाज शरीफ को दल 46 आसन रे एवं भुट्टो को दल 38 आसन रे आगरे रही पाकिस्ताने 336 आसन रु 266 आसन रे निर्वाचन होई 265 रे मतदान होई सरकार गढ़ीबाकु हेले 133 आसन रे विजय हेबाकु पड़िबो यदि समस्त आसन कथा विचार करा जाए ताले 169 आसन रखिबा आवश्यक अटे ब्यूरो रिपोर्ट डीटीवी ओडिया यदि आपणक जीवन रे व्यक्तिगत पारिवारिक समस्या कर्मक्षेत्र नियुक्ति वैवाहिक समस्या वास्तुदोष एवं माली मकदमा आदि समस्या थाए ताहेले समस्यार समाधान और परामर्श पाए आमको जोगाजोग करंतु ज्योतिर्विद डॉक्टर भवानी शंकर महापात्र बुधेश्वरी कॉलोनी प्लॉट नंबर 26 भुवनेश्वर फोन नंबर 9776833302 9439444924 आमर वेबसाइट www.srijagannathastro.com डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।